ବର୍ତ୍ତମାନ ନିର୍ବାଚନ ଦୃଷ୍ଟିକୋଣରୁ ସାରା ରାଜ୍ୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ଏବଂ ଆପଣମାନଙ୍କୁ ଆମେ ଆଗରୁ କହିଥିଲୁ ଯେ 2024 ନିର୍ବାଚନ ଅନେକ ରାଜନୈତିକ କାରଣରୁ ଏ ନିର୍ବାଚନ ଭିନ୍ନ ନିର୍ବାଚନ ହେବ ଏବଂ ଯେତିକି ରାଜନୀତି ଘଟଣାକ୍ରମ ଦେଖାଯାଉଛି ଯେ ବିଜୁ ଜନତା ଦଳ କିଭଳି ଭାବରେ ଦିନକୁ ଦିନ ଅକଳରେ ପଡୁଛି ଆଉ ଅଡୁଆରେ ଫସୁଛି ତାର ଅନେକ ପ୍ରମାଣ ଆପଣମାନେ ଦେଖୁଛନ୍ତି। ଆପଣମାନେ ଜାଣିଥିବେ 5T ଯେଉଁଟାକି ରାଜ୍ୟ ସରକାରଙ୍କର ଗୋଟେ ପ୍ରଚାର ପ୍ରସାରରେ ସବୁଠୁ ଆଗରେ ଥିଲା ଆଉ ବିଜୁ ଜନତା ଦଳର 2024 ନିର୍ବାଚନ ପାଇଁ ସବୁଠୁ ବଡ଼ ଟ୍ରମ୍ପ କାର୍ଡ ଥିଲା। ଆପଣ ବିଜୁ ଜନତା ଦଳର ସେ ସରକାରର ମନ୍ତ୍ରୀ ହୁଅନ୍ତୁ ତାଙ୍କର ମୁଖପାତ୍ର ହୁଅନ୍ତୁ ଯେତେବେଳେ ବି ସରକାରର ଗୁଣଗାନ କରୁଥିଲେ ପ୍ରଥମ ଶବ୍ଦ ଥିଲା 5T। ସତେ ଯେମିତି ଲାଗୁଥିଲା ଯେ ବିନା 5T ବୋଧେ ଓଡ଼ିଶା ସରକାରଙ୍କର ଗଛପତ୍ର ହେଲୁନାହିଁ। ଏବଂ ଯେତେବେଳେ ନିର୍ବାଚନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା 16 ମାର୍ଚ୍ଚରେ ଆମେ 4 ଏପ୍ରିଲରେ ସି ଭିଜିଲ୍ ଆପ୍ ମାଧ୍ୟମରେ ଏ 5T ନେଇ ଆପତ୍ତି ଉଠାଇଥିଲୁ ଏବଂ 8 ଏପ୍ରିଲରେ ମାନ୍ୟବର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ତମାମ ୱେବସାଇଟ୍ରୁ ନେଇକରି ସବୁ ଜାଗାରୁ 5T ଗାୟବ ହୋଇଯାଇଛି। 5T ବର୍ତ୍ତମାନ ମିସିଂ, ଯେଉଁଟା ରାଜ୍ୟ ସରକାରଙ୍କ ସବୁ ହୋର୍ଡିଂରୁ ନେଇକରି ବିଜ୍ଞାପନ ଖବରକାଗଜ ତାଙ୍କ ନେତାଙ୍କର ପବ୍ଲିକ ମିଟିଂ ସବୁଠି ରାଜ୍ୟ ସରକାରଙ୍କର ବଡ଼ ଟ୍ରମ୍ପ କାର୍ଡ ଥିଲା 5T। ବର୍ତ୍ତମାନ ସେ 5T ମିସିଂ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯେଉଁ ଅଫିସର୍ସ ଲିଷ୍ଟ ଅଛି ସେଥିରେ ମଧ୍ୟ ଆଗରୁ ଭିକେ ପାଣ୍ଡିଆନଙ୍କ ନାଁ ଥିଲା 5T ଚେୟାରମ୍ୟାନ ଭାବରେ। ବର୍ତ୍ତମାନ ଆଉ ସେ 5T ଚେୟାରମ୍ୟାନ ପଦବୀ ନାହିଁ କି ଭିକେ ପାଣ୍ଡିଆନଙ୍କ ନାଁ ନାହିଁ ଚିଫ୍ ମିନିଷ୍ଟର ଅଫିସର୍ସ ଲିଷ୍ଟରେ, ଏକଥା ଆପଣମାନେ ମଧ୍ୟ ଜାଣିଥିବେ। ମୂଳ କଥା ହେଉଛି ଯେଉଁ 5T ପ୍ରଚାରରେ ବିଜୁ ଜନତା ଦଳ ତାର ସମସ୍ତ ପ୍ରଚାର ସମସ୍ତ ବଳ କୌଶଳ ଲଗାଇ ଦେଇଥିଲା ସେ 5T ଆଜି ମିସିଂ। କେବଳ ସେତିକି ନୁହେଁ, ଆପଣ ରାଜ୍ୟ ସରକାରଙ୍କର ଯେଉଁ ତମାମ ୱେବସାଇଟ୍ ଅଛି ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ୱେବସାଇଟ୍ ହେଉ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ୱେବସାଇଟ୍ ହେଉ, ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ହେଉ, ଏ କେଉଁଠି ଆଉ 5T ଭିଜନ ବୋଲି କିଛି ନାହିଁ, ସବୁଠି 5T ଭିଜନକୁ ଉଡ଼ାଇ ଦିଆଯାଇଛି। ତେଣୁ ଏଇଟା ଦର୍ଶାଉଛି ଯେ 5T ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା, ଏଇଟା ଗୋଟେ ରାଜନୀତି କାର୍ଯ୍ୟକ୍ରମ ଥିଲା ଯାହାକୁ ନିର୍ବାଚନ କମିଶନର ଏକ ରାଜନୀତି କାର୍ଯ୍ୟକ୍ରମ ଭାବରେ ତାକୁ ପରିଲକ୍ଷିତ କଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ। ଯେତେବେଳେ ସାରା ରାଜ୍ୟରେ ଓଡ଼ିଆ ଲୋକଙ୍କ ମନରେ 5T ନେଇ ଗୋଟେ ବଡ଼ ପ୍ରତିକ୍ରିୟା ଥିଲା ଯେ 5T କ'ଣ, ରାଜ୍ୟରେ ଏତେ ମନ୍ତ୍ରିମଣ୍ଡଳ ଅଛନ୍ତି, ବିଧାୟକ ଅଛନ୍ତି, ସରପଞ୍ଚରୁ ନେଇକରି ସାଂସଦ ପର୍ଯ୍ୟନ୍ତ ଏତେ ଲୋକ ପ୍ରତିନିଧି ଅଛନ୍ତି, କିନ୍ତୁ 5T ଆଳରେ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଗୋଟେ ବ୍ୟୁରୋକ୍ରାଟିକ ବ୍ୟବସ୍ଥାକୁ ଲଦି ଦିଆହେଉଥିଲା। ଆଜି ଯେତେବେଳେ 5T ନିର୍ବାଚନ କମିଶନର ଅସିଦ୍ଧ ଘୋଷଣା କରିକିରି ସରକାରଙ୍କର ସମସ୍ତ ୱେବସାଇଟ୍ରୁ ହଟାଇ ଦିଆଯାଉଛି, ଏହାର ଅର୍ଥ ଯେ ଓଡ଼ିଶାର ଆଜି ଗଣତନ୍ତ୍ର ବିଜୟ ହୋଇଛି। 2024 ନିର୍ବାଚନରେ ଏ ଗଣତନ୍ତ୍ରର ବିଜୟର ପରିସମାପ୍ତି ହେବ, ଏ ବିଜୟ ପୂର୍ଣ୍ଣ ବିଜୟ ହେବ 2024 ନିର୍ବାଚନରେ ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।